ମଣିଷ ନିଜ ଜୀବନରେ ଅନେକ ଲୋକ ଓ ନିଜ ନିଜର ଭିତରେ ଝଗଡ଼ା, ରାଗରୁଷା ଆଦି କରିଥାନ୍ତି। ତେଣୁ ଏହି ରାଗରୁଷାକୁ ନେଇ ଆମେ ସମସ୍ତେ ପରସ୍ପରକୁ ବହୁତ କଥା କହିଥାଉ, ଗାଳିଗୁଲଜ ମଧ୍ୟ ଦେଇଥାଉ। ତେବେ ଏହା ଦ୍ୱାରା ଆମକୁ ମଧ୍ୟ ବହୁତ କଷ୍ଟ ହୋଇଥାଏ। ଯଦି ଆପଣଙ୍କୁ କେହି ଏପରି ଗାଳି ଦିଏ, କିଛି କଥା ଏପରି ଥାଏ ଯାହାକୁ କି ମଣିଷ କେବେ ବି ଭୁଲିପାରେ ନାହିଁ। ସେହି କଥା ସବୁ ମଣିଷକୁ ମନେ ପଡ଼ି ବହୁତ କଷ୍ଟ ଦେଇଥାଏ। ତେଣୁ ଆମେ କିପରି ନିଜର ସହନଶୀଳତାକୁ ବୃଦ୍ଧି କରିବା ବା କିପରି ଆମେ ନିଜକୁ ଅନ୍ୟର ଖରାପ ବ୍ୟବହାରରୁ ରକ୍ଷା କରିବା, ଆମ ମନକୁ ଆମେ କିପରି ବୁଝେଇବା, ସେହି ସମ୍ବନ୍ଧରେ ଆମେ ଆଜି ଏକ ଛୋଟ ଗଳ୍ପ ମଧ୍ୟରୁ ଜାଣିବା। ଦିନେ କୌଣସି ଏକ ସ୍ଥାନରେ ଜଣେ ଜ୍ଞାନୀ ବ୍ୟକ୍ତି ଅନେକ ଲୋକଙ୍କୁ ବସାଇ ଜୀବନର କିଛି ଅମୂଲ୍ୟ ଶିକ୍ଷା ଦେଉଥିଲେ। ତେବେ ଏହି ସମୟରେ କିଛି ଲୋକ ଆସି ସେହି ଜ୍ଞାନୀ ବ୍ୟକ୍ତିକୁ ଅନେକ ଖରାପ କଥା ଓ ଗାଳି ଦେଇକି ଚାଲିଗଲେ। ଜ୍ଞାନୀ ବ୍ୟକ୍ତି ଜଣକ କିଛି ବି ପ୍ରତି ଉତ୍ତର କଲେ ନାହିଁ। ଏହା ଦେଖି ସେଠାରେ ଉପସ୍ଥିତ ଥିବା ପ୍ରତ୍ୟେକ ମଣିଷ ଆଶ୍ଚର୍ଯ୍ୟ ହୋଇଗଲେ ଯେ ସେମାନେ ପଚାରିଲେ ଜ୍ଞାନୀ ବ୍ୟକ୍ତିକୁ କି ଆପଣ ସେ ବ୍ୟକ୍ତିମାନଙ୍କୁ କିଛି କହିଲେ ନାହିଁ, ଆପଣ ଏପରି ନୀରବ କିପରି ରହିପାରିଲେ? ଆମକୁ ମଧ୍ୟ ଏହି ସାଧନା ଶିଖିବାର ଅଛି। ତେଣୁ ସେହି ସାଧୁ ଜଣକ କହିଲେ, ଯଦି ଆପଣଙ୍କ ଦ୍ୱାରକୁ କୌଣସି ବ୍ୟକ୍ତି କିଛି ନେଇକି ଆସେ ଯାହାକୁ ଆପଣଙ୍କୁ ପସନ୍ଦ ନଥିବ, ତେବେ ଆପଣ କ'ଣ କରିବେ? ବ୍ୟକ୍ତିମାନେ କହିଲେ, ଆମେ ସେହି ଲୋକକୁ ଫେରାଇ ଦେବୁ ଓ ସେହି ଜିନିଷ ରଖିବୁ ନାହିଁ। ଜ୍ଞାନୀ ବ୍ୟକ୍ତି କହିଲେ, ମୁଁ ମଧ୍ୟ ତାହା ହିଁ କରିଲି। ସେମାନେ ଯେଉଁ ବ୍ୟବହାର ମୋ ପାଇଁ ଆଣିଥିଲେ ତାହା ମୋତେ ପସନ୍ଦ ଆସିଲା ନାହିଁ, ତେଣୁ ମୁଁ ସେମାନଙ୍କୁ ସେହି ବ୍ୟବହାର ଫେରାଇ ଦେଲି। ଠିକ୍ ଯେପରିକି ଆପଣଙ୍କ ଦ୍ୱାରକୁ କୌଣସି ବ୍ୟକ୍ତି ଯଦି କିଛି ଜିନିଷ ନେଇକି ଆସେ ଯାହା ଆପଣଙ୍କୁ ପସନ୍ଦ ଆସେ ନାହିଁ, ଆପଣ ତାକୁ ଯେପରି ଫେରାଇ ଦିଅନ୍ତି, ସେହିଭଳି ଯେଉଁ ଲୋକଙ୍କର ବ୍ୟବହାର ଆପଣଙ୍କୁ ଭଲ ଲାଗିବ ନାହିଁ, ଯାହାର କଥା ଆପଣଙ୍କୁ ପସନ୍ଦ ଆସିବ ନାହିଁ, ଆପଣ ତାକୁ କିଛି ନ କହି ସେମାନଙ୍କୁ ଫେରାଇ ଦେଲେ। ସେହିଭଳି ଆପଣଙ୍କୁ ଜୀବନରେ ଯାହାର କଥା ବା ବ୍ୟବହାର ଭଲ ଲାଗିବ ନାହିଁ, ଆପଣଙ୍କୁ ତାକୁ ଫେରାଇ ଦେଇ କିଛି ପ୍ରତି ଉତ୍ତର କରିବେ ନାହିଁ। ଏହା ସେମାନଙ୍କ ପାଇଁ ଉଚିତ ଶିକ୍ଷା ହୋଇଥାଏ। ଆପଣମାନେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।